ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ କାଳିଆ ଠାକୁର ଦର୍ଶନ କରେଇବି। ଆଜି ପୁଅକୁ ସ୍କୁଲ ତା ବାପା ରେଡି କରି ଛାଡ଼ିଥିଲେ, କାହିଁକି ନା ମୋର ଏପଟେ ଟିକେ କାମ ଥିଲା। ତାପରେ ମୁଁ ଚାଲି ଯାଇଥିଲି ମାଛ ଭାଜିବା ପାଇଁ ଚୁଲିରେ। ବିରବର ହେଇ ସିନା ଚାଲିଗଲି, ହେଲେ ଦେଖିଲା ବେଳକୁ ମୋ ଆଖିରେ ଧୂଆଁ ପଶିଯାଏ, ମୋ ଆଖିର ଆଉ ଅବସ୍ଥା ନଥାଏ। ମୁଁ କହିଲି, ଧୂଆଁ ପଶୁ ପଛେକା ଆଜି ମୁଁ ଚୁଲିରେ ହିଁ ମାଛ ଭାଜିବି, କାହିଁକି ନା ଘରଟା ବହୁତ ଅସନା ହେଇଯାଉଛି ମାଛ ଭାଜିଲା ବେଳକୁ। ତାପରେ ମୁଁ ମାଛ ଭାଜି ତାଙ୍କୁ ପଖାଳ ଖାଇବାକୁ ଦେଇ ଦେଇଥିଲି, କାହିଁକି ନା ବିଲେଇ ଜଗିକି ବସିଥିଲେ, କେତେବେଳେ ମାଛ ଭଜା ହବ, ସେ ପଖାଳ ଖାଇବେ। ସେ ବହୁତ ଆଇଁଷ ଟାଣନ୍ତି। ତାପରେ ସେ ଖାଇଦେଲା ପରେ ଆମେ ବାହାରି ଯାଇଥିଲୁ ପୁରୀ, କାହିଁକି ନା ପୁଅର ଟିକେ ଆଗକୁ ପ୍ରଥମାଷ୍ଟମୀ ଆସୁଛି, ତା ପାଇଁ ଟିକେ ଡ୍ରେସ୍ ପଟା କିଣିବାର ଥିଲା। ଏଇଟା ହେଉଛି ଆମ ଗାଁ ମନ୍ଦିର, କାମରୂପା ଦକ୍ଷିଣକାଳୀଙ୍କର ମନ୍ଦିର। ଆଉ ଏଇଟା ହେଉଛି ଆମର ସୁନ୍ଦର ଗାଁ, ଛୋଟ ଗାଁ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ପୁରୀରେ। ମୋର ଟିକେ ଗ୍ରୋସରୀ ବି ନେବାର ଥିଲା। ମୁଁ ତାଙ୍କୁ ପଚାରିଲି, "ଏଇଠି ନୁଡୁଲ୍ସ ଖାଇବ କି?" ସେ କହିଲେ, "ନା ନା, ନେ ତୁ ଖା ନୁଡୁଲ୍ସ, ତୋ ଦେହ ଖରାପ ହେଲେ ତୋ ଅଣ୍ଟା ଭାଙ୍ଗି।" ମୁଁ କହିଲି, "ହଁ ହଉ, ମୋ ଦେହ ଖରାପ ହଉ ପଛକେ ମୁଁ ଖାଇବି।" ଏମିତି ହେଇ ଆମେ ବାହାରି ଯାଇଥିଲୁ ମନ୍ଦିର ଯିବା ପାଇଁ। ଯାଇ ଆମେ ପହଞ୍ଚି ଯାଇଥିଲୁ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ପହଞ୍ଚିଗଲେ ଲାଗେ ଯେମିତି ସ୍ୱର୍ଗରେ ପହଞ୍ଚିଗଲି। ଏଇ ଦୂରରୁ ଏଇ ନୀଳଚକ୍ରକୁ ଦେଖିଲେ ଆଖି ଲାଖିଯାଏ। ଏ ଦେଖନ୍ତୁ, ଇଏ ହେଉଛନ୍ତି ପତିତ ପାବନ, ଏ ହେଉଛି ମୋ କାଳିଆ ଠାକୁର। ଯେହେତୁ ପୁଅ ସ୍କୁଲ ଯାଇଥିଲା, ସ୍କୁଲରୁ ଆସିନଥିଲା, ସେଥିପାଇଁ ମୁଁ ମନ୍ଦିର ଭିତରକୁ ଗଲିନି, କାହିଁକିନା ମୁଁ ମନ୍ଦିର ଭିତରକୁ ଯାଇ ଫେରିଲା ବେଳକୁ ତାର ସ୍କୁଲ ଆସିବା ଟାଇମ୍ ହେଇଯିବ। ସେଥିପାଇଁ କାଳିଆ ଠାକୁରକୁ ବାହାରୁ ଦର୍ଶନ କରି, ତା ନୀଳଚକ୍ର ଆଉ ପତିତପାବନ ଦର୍ଶନ କରି, କାଳିଆ ଠାକୁରକୁ ମୋ ଦୁଃଖ ଜଣାଇବା ସହିତ ଦିଲ୍ଲୀରେ ହେଇଥିବା ଘଟଣା ଆଉ ସେଥିରେ ମୃତ ବ୍ୟକ୍ତିଙ୍କର ଆତ୍ମାର ସଦ୍ଗତି ନିମନ୍ତେ କାମନା କରି, ତାପରେ ଆମେ ବାହାରି ଆସିଥିଲୁ ପୁଅର ପ୍ୟାଣ୍ଟ ସାର୍ଟ କିଣିବା ପାଇଁ। ଆକ୍ଚୁଆଲି ଯେଉଁମାନେ ପୁଅର ମା, ସେମାନେ ଜାଣିପାରୁଥିବେ କି ଝିଅମାନଙ୍କର ଡ୍ରେସ୍ ଦେଖିଲେ ମନ କେମିତି ହୁଏ। ମୋର ବି ସେଇଭଳିଆ କିଛି ପରିସ୍ଥିତି। ମୁଁ ଝିଅମାନଙ୍କର ଡ୍ରେସ୍ ଦେଖିଲେ ଭାବେ ଯେ କାଶ ମୋର ଝିଅଟେ ହେଇଥାନ୍ତା କି, ଏମିତି ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିଥାନ୍ତା, ଚୁଡ଼ି ପିନ୍ଧିଥାନ୍ତା। ହେଲେ କ'ଣ ହବ, ପୁଅଟେ ତ ଖାଲି ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିକି ବୁଲ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। Please like, share and subscribe.